ଶାନ୍ତିଲତା ଭୋଇ ଗିରଫ ଦାବି ନେଇ ଆଜି ଧାରଣାରେ ବସିଛନ୍ତି ବଗଦିଆ ପିଏଚ୍ ଠାରେ ଚୂନ ବେଲାରୀ ନିକଟସ୍ଥ ଅଞ୍ଚଳର ସମସ୍ତ ଲୋକମାନେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କି ପୂର୍ବରୁ ଯେଉଁ ବିଗତ ଦିନରେ ଯେ କି ଶୁଭ୍ରାଂଶୁ ବିଶ୍ୱାଳ ନାମକ ଯେଉଁ ଯୁବକ ତାକୁ ଯେ କି ଗିରଫ କରାଯାଇ GRP ପୋଲିସ ଗିରଫ କରିଥିଲା, ଗିରଫ କରି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। କୋର୍ଟ ଚାଲାଣ କରିବା ପରେ ବର୍ତ୍ତମାନ ଦାବି କରୁଛନ୍ତି ଯେ 306 ଦଫା ବଦଳରେ 302 ଦଫା ଦିଆଯାଉ ଏବଂ ଫାଶୀ ଦିଆଯାଉ। ଏ ନେଇ ଲୋକମାନେ ଧାରଣାରେ ବସିଛନ୍ତି, ତାଙ୍କୁ ସିଧାସଳଖ ଭାବେ ଆମେ ପଚାରି ବୁଝିବା କ'ଣ କହୁଛନ୍ତି ସାଧାରଣ ଲୋକେ। ଆଜ୍ଞା, ଆପଣଙ୍କ ପରିଚୟ? ମୁଁ ପୁରୁଷୋତ୍ତମ ରାଉତ, କତୁଗୁଲା ଗାଁର ନିବାସୀ। କ'ଣ ଦାବି ନେଇ ଆପଣ ଏଠି ଆଜି ଧାରଣା? ଆମେ ଯେଉଁ ଶୁଭଲକ୍ଷ୍ମୀ ଓଝାଙ୍କୁ ମର୍ଡ଼ର କରିଦିଆଯାଇଛି, ତାକୁ GRP ପୋଲିସ ତାକୁ ବୟାନ ଦେଉଛି ଯେ ନାଇଁ, ଏଇଟା 307 ଦଫା ଦେଇ ବର୍ତ୍ତମାନ ସେ ଯେଉଁ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କୁ ଆରେଷ୍ଟ କରିସାରିବା ପରେ ମଧ୍ୟ 302 ଦଫା ନଦେଇ 307 ଦଫା ଦେଇ ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଏବଂ GRP ପୋଲିସ ୟାକୁ କହୁଛି ଯେ ରେଳ ଜନିତ ଦୁର୍ଘଟଣାରେ ୟାଙ୍କର ମୃତ୍ୟୁ ହୋଇଛି, ତେଣୁକରି ହୁଏତ ଆତ୍ମହତ୍ୟା କରିଥାଇପାରେ, ନଚେତ୍ ଏ ରେଳରୁ କିଏ ଠେଲି ଦେଇ ମାରିଦେଇପାରେ, ଯେଉଁଟାକି 307 ଦଫା ଦେଇଛି। କିନ୍ତୁ ଆମେ ପୂର୍ବରୁ ଏସବୁ ଜିନିଷ ଜାଣିଛୁ, ଏଇ ଶୁଭ୍ରାଂଶୁ ଶେଖର ବିଶ୍ୱାଳ ଆମ ଝିଅକୁ ବହୁତ ଧମକ ଚମକ ବି ଆଗରୁ ଦେଇଛି। ଏକଥା ଆମେ ବୟାନ ଦେଲା ପରେ ମଧ୍ୟ ସେମାନେ ୟାକୁ 302 ଦଫାରେ ଆରେଷ୍ଟ ନକରି 306 ଦଫାରେ ଆରେଷ୍ଟ କରୁଛନ୍ତି। ତେଣୁ ଆମର ଏଇଟା ହେଉଛି ଆନ୍ଦୋଳନ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, ଆକୁ 302 ଦଫାରେ ଦୋଷୀକୁ ଫରୱାର୍ଡ଼ କରାଯାଉ ଏବଂ ତା ରୁମ୍ମେଟ୍ ଯେଉଁ ଝିଅଟି ଥିଲା ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି, ତାକୁ ତୁରନ୍ତ ଗିରଫ କରାଯାଇ ତାଠୁ ତାକୁ ମଧ୍ୟ 302 ଦଫାରେ ଅନ୍ତର୍ଭୁକ୍ତ କରାଯାଉ। କାରଣ ସେ ହିଁ ଗୋଟିଏ ଝିଅ ଯିଏକି ପ୍ରକୃତ ସତ୍ୟ କଥା ତାରିଠୁ ବାହାରିପାରିବ, କିନ୍ତୁ ଏପର୍ଯ୍ୟନ୍ତ GRP ପୋଲିସ ତାକୁ ଆରେଷ୍ଟ କରିନାହିଁ। ଆମର ଦାବି ସେ ଝିଅଟି ଯିଏ ରୁମ୍ମେଟ୍ ଥିଲା ତାକୁ ଆରେଷ୍ଟ କରାଯାଉ ଏବଂ 306 ଦଫାରେ ଯେଉଁ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କୁ ଆରେଷ୍ଟ କରାଯାଇଛି ତାକୁ 302 ଦଫାରେ ତାକୁ ଆରେଷ୍ଟ କରାଯାଇ ବର୍ତ୍ତମାନ ସରକାରଙ୍କ ଯେଉଁ ନୂଆ ନିୟମ ହୋଇଛି ସେ ନୂଆ ନିୟମରେ ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ଏତିକି ହେଲେ ଯାଇ ଆମେ ଏ ଧାରଣାରୁ ଉଠିବୁ। ଯେପର୍ଯ୍ୟନ୍ତ ଦେଖୁଥିଲେ ଆପଣମାନେ କ'ଣ କହୁଥିଲେ ସାଧାରଣ ଲୋକେ, ଯେ କି 306 ଦଫା ବଦଳରେ 302 ଦଫା ଦିଆଯାଉ ଏବଂ କଠୋରରୁ କଠୋର ଦଣ୍ଡ ଶୁଭ୍ରାଂଶୁକୁ ଦିଆଯାଉ ଏବଂ ଦ୍ୱିତୀୟତଃ ରୁମ୍ମେଟ୍ ଯିଏ ଥିଲେ ଶାନ୍ତିଲତା ଭୋଇ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ନେଇ ବସିଛନ୍ତି। ଯେ କି ଆମ ପାଖରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ଭାବେ ପଚାରି ବୁଝିବା କ'ଣ କହୁଛନ୍ତି ମହିଳା। କ'ଣ କହିବେ ଆଜି ଯେଉଁ ଧାରଣାରେ ଆପଣ ବସିଛନ୍ତି, କ'ଣ ଦାବି ନେଇ ଆପଣ ଏଠି ବସିଛନ୍ତି? ବସିଛୁ ଯେଉଁ ଝିଅଟିକି ଶୁଭଲକ୍ଷ୍ମୀ ଓଝା ତାକୁ ମର୍ଡ଼ର କରାହେଇଛି, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଉନି। ତା ସାଙ୍ଗରେ ଯେଉଁ ଝିଅଟି ତା ରୁମ୍ରେ ଥିଲା ତାକୁ କାହିଁକି ଧରାଯାଉନି? ଆମେ ଏସବୁ କେସ୍ ପାଇଁ ଆଗରୁ ବହୁତ ଦିନ ହେଲାଣି ଲାଗିଥିଲୁ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହୋଇପାରୁନି। ଦେଢ଼ ମାସ ହୋଇଗଲାଣି କିଛି ହୋଇପାରୁନି। ସେ ପୁଅକୁ ବି ଯିଏ ମର୍ଡ଼ର କରିଛି ତାକୁ ବି ଏପର୍ଯ୍ୟନ୍ତ ଧରାଯାଉନଥିଲା। ବହୁ କଷ୍ଟରେ ତାକୁ ଏଇ 4-5 ଦିନ ହେଲାଣି ଜାଣିକିରି ଏଇ ରେଳରୋଧ ହେବ ବୋଲି ସେ ତାକୁ ଧରିଛନ୍ତି ଜାଣିକିରି। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଆମେ ତ ମାଆମାନଙ୍କୁ ଧରି 5 ଜଣ ମାଆମାନେ ଆମେ ଆସି ଏଠି ବସିଛୁ ଯେତେବେଳେ ଫାଇନାଲ୍ ସେ କରିବେ ଆମେ ସେତେବେଳେ ଉଠିବୁ। ଦୋଷୀକି ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ ଆଉ ତାକୁ ଝିଅକୁ ଆରେଷ୍ଟ କରାଉ। ଦେଖୁଥିଲେ ଆପଣ ବର୍ତ୍ତମାନ ସମୟରେ ଯେ କି ମହିଳା ଜଣକ କହୁଥିଲେ ଯେ କି ଶାନ୍ତିଲତା ଭୋଇକୁ ଗିରଫ କରାଯାଉ ଏବଂ 306 ବଦଳରେ 302 ଦଫାରେ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କୁ ଦଣ୍ଡିତ କରାଯାଉ। ଆମ ପାଖରେ ଆଉ ବି ମଧ୍ୟ ଅଛନ୍ତି, ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କାହିଁକି ଏଠି ମାନେ ଧାରଣା ଦେଇଛନ୍ତି? ଆମେ ଦୋଷୀକି ଦଣ୍ଡ ଦିଆଯାଉ, ଆଉ ଦୋଷୀକି ଯେଉଁ ପର୍ଯ୍ୟନ୍ତ ଦଣ୍ଡ ନ ଦିଆହେଇଛି ସେ ପର୍ଯ୍ୟନ୍ତ ଆମେ ରେଳ ଧାରଣାରୁ ଉଠିବୁ ନାହିଁ। ଆମର ଦାବି ପୂରଣ ହେଉ, ଦୋଷୀକି କଠୋର ଦଣ୍ଡରୁ ଦଣ୍ଡିତ କରାହେଉ। ବର୍ତ୍ତମାନ ଶୁଣାଯାଉଛି ଯେ କି GRP ପୋଲିସ ଯେ କି ଶୁଭ୍ରାଂଶୁ ବିଶ୍ୱାଳକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରିଛି, ତା ପରିବର୍ତ୍ତେ ଆପଣ କ'ଣ ଚାହୁଁଛନ୍ତି? 306 ପରିବର୍ତ୍ତେ 302 ଧାରାକୁ ନିଆଯାଉ ଏବଂ ତାକୁ କଠୋର ଦଣ୍ଡରୁ ଦଣ୍ଡିତ ଯାଉ, ଫାଶୀ ଦେଲେ ବି ଅତୃପ୍ତି ହେବ ନାହିଁ। ଦେଖୁଥିଲେ ବର୍ତ୍ତମାନ ଅଛନ୍ତି ଶୁଭଲକ୍ଷ୍ମୀ ଓଝାଙ୍କ ବାପା, ତାଙ୍କୁ ଆମେ ବି ସିଧାସଳଖ ପଚାରି ବୁଝିବା କାହିଁକି ଆଜି ଏତେ ବଡ଼ ଯେ କି ବଗଦିଆ PH ଠାରେ ଆଜି ଧାରଣା ଦେଇଛନ୍ତି, ଆଜି ଶତାଧିକ ମହିଳା ଏବଂ ପୁରୁଷମାନେ କାହିଁକି ଆଜି ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି, କ'ଣ ପ୍ରକୃତ ଘଟଣା, ଘଟଣାର ସତ୍ୟାସତ୍ୟ କେବେ ମିଳିବ, କ'ଣ ହେବ, ତାଙ୍କୁ ଆମେ ସିଧାସଳଖ ଭାବେ ପଚାରି ବୁଝିବା। ମୋ ନାଁ ରମେଶ ଓଝା, ଘର ଚୂନବେଲାରୀ, ପାଦିଗଡ଼ ଲକ୍ଆଉଟ୍ ଥାନା।
ମୁଁ ଆଜିକି ଦେଢ଼ ମାସ ହେଲା ପ୍ରତ୍ୟେକ ପ୍ରଶାସନ କତିରେ ପ୍ରତ୍ୟେକ ଲୋକଙ୍କୁ ଭେଟି ସାରିଲା ପରେ ପ୍ରଶାସନ ମୋ କଥା ଶୁଣୁନାହିଁ। ଯେ ଯଦି ମୁଁ ଆମର ଏ ଅଞ୍ଚଳର ବା ମୋ ଗାଁ ଭାଇମାନଙ୍କୁ ବା ମିଡ଼ିଆ ଭାଇମାନଙ୍କୁ ମୁଁ ଧରି ୟାକୁ ମାନେ ଖୋଳତାଳ କଲା ପରେ ଯେ ରେଳ ରୋକ କରିବି ବୋଲି ମୋତେ ଏଇ ଚାରି ପାଞ୍ଚ ଦିନ ହେଲା ସୁବ୍ରମ ଶେଖରକୁ ଯଦି ବା ଧରିଛନ୍ତି, ମାତ୍ର ତାକୁ 302 ଦେଇଥିଲେ ଦଫା, ତାକୁ 302 ତାକୁ ଆରେଷ୍ଟ ନକରି 306 କରି ତାକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଇଛନ୍ତି। ଆଉ ଶାନ୍ତିଲତା ବୋହିକି ମୁଁ ମଧ୍ୟ ତା ଦେହରେ ଆକ୍ୟୁଜ୍ କରିଥିଲି ଯେ ଏଫ୍ଆଇଆର୍ କରିଥିଲି, ତାକୁ ବି ମଧ୍ୟ ଧରାଯାଉ ନାହିଁ। ପ୍ରଶାସନ ଆକୁ ଟୋଟାଲ କେସ୍କୁ ଚାପି ଦେବା ପାଇଁ ଯାଉଛି। ଆପଣ କ'ଣ ଚାହୁଁଛନ୍ତି ଯେଉଁ ଶାନ୍ତିଲତା ବୋହିକି ଯେଉଁ କହୁଛନ୍ତି ଯେଉଁ ଗିରଫ କରିବା ପାଇଁ, ଶାନ୍ତିଲତା ବୋହି କ'ଣ ଥିଲା ବୋଲି? ଶାନ୍ତିଲତା ବୋହି ଥିଲା ସେ ଘର ମୋ ଝିଅର ରୁମ୍ମେଟ୍, ଯେ ଯେଉଁ ସେ ରୁମ୍ରେ ରହୁଥିଲା, ଆଉ ସେଇ ରୁମ୍ରେ ଯେ କି ଜଣେ ସ୍ମୃତିରଞ୍ଜନ କର ଯେଉଁ GRP ପୋଲିସର ଯିଏକି DSP ସେଇ ଘରର ତଳ ରୁମ୍ରେ ରହୁଥିଲା। ଏଇ ସେ କେସ୍କୁ ନେଇକି ସେଇ ଜିନିଷଟାକୁ କେବଳ ସ୍ମୃତିରଞ୍ଜନ କର ଆଉ ଉମାକାନ୍ତ ବିଶ୍ୱାଳ ଆଉ ପୁନରା ଏଇ ଜିନିଷକୁ ଟୋଟାଲ ଚାପି ଦେବା ପାଇଁ ଯାଉଛନ୍ତି, ଯେ ଏଇଟାକୁ ଆତ୍ମହତ୍ୟାର ରୂପ ଦେଇକି ଏ ଜିନିଷ କରିବା ପାଇଁ ଚାହୁଁଛନ୍ତି ପଇସା ଖାଇକରି। ଆଉ ସେ କଲେଜ ଯେଉଁଠି ଥିଲା ସେଇଟା ହେଉଛି ସମ୍ବିତ ରାଉତଙ୍କର, ଶଳାର ରବି ଭୋଳଙ୍କର। ମୋର କଥା କୌଣସି ପ୍ରଶାସନ ନ ଶୁଣିବାରୁ ମୁଁ ଆଜି 18 ପାଇଁ ମୁଁ ପ୍ରତ୍ୟେକ ପ୍ରଶାସନ କତି ଚିଠି କରିଛି, ଭେଟିଛି ଯେ ମୁଁ 18 ଦିନ ମୁଁ ରେଳ ରୁକ୍ କରିବି। ମୁଁ ସେଇ ସାସେ ମୋ ଗାଁ ଭାଇକି ବା ଅଞ୍ଚଳର ପ୍ରତ୍ୟେକ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ବା ମିଡ଼ିଆ ଭାଇମାନଙ୍କୁ ମୁଁ ଡାକିକି ଆସି ଏଠି ରେଳ ରୁକ୍ କରୁଛି। ଆପଣ କ'ଣ ଚାହୁଁଛନ୍ତି ଯେ କି ମାନେ ଶୁଭ୍ରାଂଶୁକୁ ଯେଉଁ ଗିରଫ କରାଯାଇଛି, ଶୁଭ୍ରାଂଶୁ ଯାଇକି ଗିରଫ ହେଇଛି, ଗିରଫ ହେବା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଆପଣ କ'ଣ ଦାବି କରୁଛନ୍ତି, ଆଉ କ'ଣ ଦାବି କରୁଛନ୍ତି ଯେ ଗିରଫ କରିବା ପାଇଁ? ମୋର ଦରକାର ଶୁଭ୍ରାଂଶୁ ବିଶ୍ୱାଳକୁ 302 ଦଫା ଦିଆଯାଉ, ପ୍ରଶାସନ ତାକୁ ଫାଶି ଦେଉ, ମୋର କଠୋରରୁ କଠୋର ଦଣ୍ଡ ମୋର ହେଉଛି। କାରଣ ମୋ ଝିଅ ବହୁତ କଷ୍ଟ ସହିତ ମୁଁ ବହୁତ ତାକୁ ପାଠଶାଠ ପଢ଼ିଥିଲି, ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ମୋ ଗାଁ ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି। ମୋତେ ସେ ଜମା ସ୍ମୃତି କର, ୟାକୁ ଟୋଟାଲ ଶୁଣିବା ପାଇଁ ଚାହୁଁନି, ଟୋଟାଲ ଏ କେସ୍କୁ ଦାବି ଦେବା ପାଇଁ ଇନକ୍ୱାରି। ମୁଁ SP କତିରେ ଗୋଟେ FIR କଲି, SP ଇନକ୍ୱାରିକି ପଠାଇଲେ ସ୍ମୃତିରଞ୍ଜନ କରକୁ ଆଉ ଉମାକାନ୍ତକୁ ପୁନରାୟଙ୍କୁ। ସେଠି ଆସି ପହଞ୍ଚିଲା ପରେ ଦେଖିଲେ ଇନକ୍ୱାରିରେ ମର୍ଡ଼ର ହେଇଛି ବୋଲି, ସେ କାରଣ ମୋତେ ବିଶ୍ୱାସ ତ କହୁଥିଲେ ସେଠିକାର ଗାଁର ଅଞ୍ଚଳ ଲୋକ ବାହାରିକି ଯେତେବେଳେ କହିଲେ ନାଇଁ ଏପଟରେ ନୁହଁ, ପାରାଦୀପରୁ କଟକ ଲାଇନ୍ରେ ପିଲା ପଡ଼ିଛି, ଆପଣ କାଇଁ ଏ କଥା କହୁଛନ୍ତି, କହିବା ସତ୍ତ୍ୱେ ତା'ପରେ ଯେତେବେଳେ ଦେଖିଲେ ଜିନିଷ ସବୁ ତା'ର କହିଲେ ଏଇଟା ମର୍ଡ଼ର କେସ୍ ହେଇଛି। ଏ SP କହିକି ମର୍ଡ଼ର କେସ୍ ଦିଆଗଲା 302 ଦଫା ବା 302 ବା 34 ଶାନ୍ତିଲତା ବୋହିକି ଆଉ ଶୁଭ୍ରାଂଶୁ ବିଶ୍ୱାଳ। ତା ଯେତେବେଳେ ମୁଁ ସବୁ ସମୂହ ମୋ ଗାଁ ଭାଇ ବା ଅଞ୍ଚଳ ଭାଇ ମିଡ଼ିଆ ଭାଇମାନଙ୍କୁ ଧରି ଯେତେବେଳେ ଖୋଳତାଳ ମୁଁ କଲି, ଏଇ ରେଳର କଥା ଶୁଣିକରି ମାତ୍ର ଗୋଟା ଶୁଭ୍ରାଂଶୁ ବିଶ୍ୱାଳକୁ ଆଣି 306 ଦଫାରେ ତାକୁ ବୁକ୍ କରିକି ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଇଛନ୍ତି, ଆଉ ଏ କେସ୍କୁ କେମିତି ହେରଫେର କରିକି ଚାପି ଦେବା ପାଇଁ ବହୁଛନ୍ତି। ଆଉ କାଲି ମୋତେ GRP ଥାନାରୁ ଜଣେ DSP ଆସିଥିଲେ, ତାଙ୍କ ନାଁ ମୁଁ କହିପାରିବିନି, ଆଉ ଉମାକାନ୍ତ ବିଶ୍ୱାଳ ଆସିଥିଲେ, ଆମର ଲକ୍ଆଉଟ୍ ଆସିଥିଲେ, ତାଙ୍କ ସହିତ ମୋର ବହୁତ ଯୁକ୍ତି ହେଲା। ଯୁକ୍ତି ହେଲା ପରେ ସେମାନେ କହିଲେ ଯେ ଆଜି ରାତି ସୁଦ୍ଧା ଆମେ ତାକୁ ଶାନ୍ତିଲତା ବୋହିକି ଆମେ ଧରିକିରି ପୁରେଇବୁ। ମୁଁ କହିଲି ଯଦି ଆଜି ରାତିରେ ତୁମେ ଧରିକି ଯଦି ପହଞ୍ଚେଇଦେଲ, ଯଦି ଭର୍ତ୍ତି ହେଲା, ତାହେଲେ ମୁଁ ମୋ ଗାଁ ଭାଇକି ବା ଅଞ୍ଚଳ ଭାଇମାନଙ୍କୁ ବା ମିଡ଼ିଆ ଭାଇମାନଙ୍କୁ କହିବି, ମୁଁ ଆଉ ରେଳରୁକୁ କରିବି ନାହିଁ। କିନ୍ତୁ ତାଙ୍କର ଯଦି ଯେ ଆମର ତାକୁ ଧରିବୁନୁ ରେଳରୁକୁ କେମିତି ହେବ, ଚ୍ୟାଲେଞ୍ଜ କରୁଛନ୍ତି ସେମାନେ ଆମ ସାଙ୍ଗରେ। ବର୍ତ୍ତମାନ ଦେଖୁଥିଲେ ଯେ କି ସ୍ଥାନୀୟ ଲୋକେ ଏବଂ ଶୁଭଲକ୍ଷ୍ମୀ ଓଝାଙ୍କର ବାପା କ'ଣ କହୁଥିଲେ, ଖାଲି ଦେଖିବାକୁ ବାକି ରହିଲା କେବେ ଆଉ କେଉଁଦିନ ପ୍ରଶାସନ ଶୁଭଲକ୍ଷ୍ମୀ ଓଝାଙ୍କୁ ନ୍ୟାୟ ଦେବ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକ, ମହକ ଟିଭି। ମହକ ଟିଭି ସତ୍ୟ ଯେପରି ଖବର ସେହିପରି, ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ଼୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।